ସଂରକ୍ଷଣକୁ ନେଇ ସୁପ୍ରିମକୋର୍ଟ ପକ୍ଷରୁ ବଡ଼ ନିଷ୍ପତ୍ତି। ସୁପ୍ରିମକୋର୍ଟ କୋଟା ମଧ୍ୟରେ କୋଟାକୁ ଅନୁମୋଦନ କରିଛନ୍ତି। ସୁପ୍ରିମକୋର୍ଟର 7 ଜଣିଆ ବିଚାରପତିଙ୍କ ବେଞ୍ଚ ବହୁମତ ସହ କହିଛନ୍ତି ଯେ ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ମଧ୍ୟରେ ରାଜ୍ୟ ସରକାର ଉପବର୍ଗ ସୃଷ୍ଟି କରିପାରିବେ। 2004 ମସିହାରେ ଇଭି ଚିନ୍ନାୟା ମାମଲାରେ ଦିଆଯାଇଥିବା 5 ଜଣ ବିଚାରପତିଙ୍କ ନିଷ୍ପତ୍ତିକୁ 7 ଜଣିଆ ବିଚାରପତିଙ୍କ ଖଣ୍ଡପୀଠ ଖାରଜ କରିଦେଇଛନ୍ତି। 2004ରେ ଦିଆଯାଇଥିବା ସେହି ନିଷ୍ପତ୍ତିରେ ସୁପ୍ରିମକୋର୍ଟ କହିଥିଲେ ଯେ ଏସ୍ସି, ଏସ୍ଟି ତଥା ଆଦିବାସୀମାନଙ୍କ ମଧ୍ୟରେ ଉପବର୍ଗ ସୃଷ୍ଟି କରାଯାଇପାରିବ ନାହିଁ। କିନ୍ତୁ ବର୍ତ୍ତମାନ ସୁପ୍ରିମକୋର୍ଟ କହିଛନ୍ତି ଯେ ଆମେ 6:1 ସହିତ ନିଷ୍ପତ୍ତି ନେଇଛୁ ଯେ ଏସ୍ସି, ଏସ୍ଟି କୋଟାରେ ଉପବର୍ଗୀକରଣ କରାଯାଇପାରିବ। ଗୁରୁବାର ସୁପ୍ରିମକୋର୍ଟ କହିଛନ୍ତି, କୋଟା ଭିତରେ କୋଟା ସୃଷ୍ଟି କରାଯାଇପାରିବ। ସିଜେଆଇ କହିଛନ୍ତି ଯେ ଅନୁସୂଚିତ ଜାତି ଓ ଜନଜାତିର ଉପବର୍ଗୀକରଣ ଧାରା 14କୁ ଉଲ୍ଲଂଘନ କରୁନାହିଁ, କାରଣ ଏହି ଉପବର୍ଗଗୁଡ଼ିକ ତାଲିକାରୁ ବାଦ ପଡ଼ିନାହିଁ। କୋର୍ଟ କହିଛନ୍ତି ଯେ ଅନୁଚ୍ଛେଦ 1516ରେ ଏମିତି କିଛି ନାହିଁ ଯାହାକି ରାଜ୍ୟକୁ କୌଣସି ଜାତିକୁ ଉପବର୍ଗ କରିବାରେ ବାରଣ କରିଥାଏ। ସୁପ୍ରିମକୋର୍ଟ ଏହା ମଧ୍ୟ କହିଛନ୍ତି ଯେ ଉପବର୍ଗୀକରଣର ଆଧାର ରାଜ୍ୟର ସଠିକ ତଥ୍ୟ ଉପରେ ଆଧାରିତ ହେବା ଉଚିତ। ଏହି ପ୍ରସଙ୍ଗରେ ରାଜ୍ୟ ନିଜ ଇଚ୍ଛାରେ କାର୍ଯ୍ୟ କରିପାରିବ ନାହିଁ। ଜଷ୍ଟିସ ବି ଆର ଗବାଇ କହିଛନ୍ତି ଯେ ପଛୁଆ ସମ୍ପ୍ରଦାୟକୁ ପ୍ରାଥମିକତା ଦେବା ରାଜ୍ୟର କର୍ତ୍ତବ୍ୟ। କେବଳ ଏସ୍ସି, ଏସ୍ଟି ବର୍ଗର କିଛି ଲୋକ ସଂରକ୍ଷଣର ଲାଭ ଉପଭୋଗ କରୁଛନ୍ତି। ସେ କହିଛନ୍ତି ଯେ ଏସ୍ସି, ଏସ୍ଟି ମଧ୍ୟରେ ଏମିତି ଅନେକ ବର୍ଗ ଅଛି ଯେଉଁମାନଙ୍କୁ ବହୁ ବର୍ଷ ଧରି ଅତ୍ୟାଚାରର ସମ୍ମୁଖୀନ ହେବାକୁ ପଡୁଛି। ଜଷ୍ଟିସ ବି ଆର ଗବାଇ ବାବା ସାହେବ ଆମ୍ବେଦକରଙ୍କ ଏକ ବିବୃତ୍ତି ମଧ୍ୟ ପଢ଼ିଛନ୍ତି, ଯାହା ଦର୍ଶାଏ କି ଇତିହାସ ଦର୍ଶାଏ ଯେ ଯେତେବେଳେ ନୈତିକତା ଅର୍ଥବ୍ୟବସ୍ଥାକୁ ସାମ୍ନା କରେ, ସେତେବେଳେ ଅର୍ଥବ୍ୟବସ୍ଥାର ବିଜୟ ହୁଏ। ସୂଚନା ଅନୁସାରେ 2004 ନିଷ୍ପତ୍ତିରେ ସୁପ୍ରିମକୋର୍ଟ କହିଥିଲେ ଯେ ସଂରକ୍ଷଣ ଯୋଗାଇବା ପାଇଁ ଅନୁସୂଚିତ ଜାତି ଏବଂ ଅନୁସୂଚିତ ଜନଜାତିରେ ଉପବର୍ଗ ସୃଷ୍ଟି କରିବାର ଅଧିକାର ରାଜ୍ୟମାନଙ୍କର ନାହିଁ। କିନ୍ତୁ ଏହି ନିଷ୍ପତ୍ତିକୁ 7 ଜଣିଆ ବିଚାରପତିଙ୍କ ଖଣ୍ଡପୀଠ ଖାରଜ କରିଦେଇଛନ୍ତି।